ଆଜି ରାତି 9ଟାରେ। ରିୟା ଆକ୍ଚୁଆଲି କଥା କ'ଣ କି, ସାନମା ରୋଷେଇରେ ବିଜି ଅଛନ୍ତି, ସେଥିପାଇଁ ମୁଁ ଚାଲି ଆସିଲି କ୍ଷୀର ଗ୍ଲାସ୍ଟା ଦେବା ପାଇଁ। ଥ୍ୟାଙ୍କ ୟୁ ଭାଉଜ। ରବିନ, ପିଠିରେ ଆଘାତ କେମିତି ଲାଗିଲା? ସେ କିଛି ନୁହଁ, ମାମୁଲି ଦରଜ ଟିକେ। ଠିକ୍ ଅଛି, ମୁଁ ଯାଉଛି, ଯଦି କିଛି ଦରକାର ହୁଏ ତାହେଲେ ମୋତେ କହିବ। लावण्या ज्वेलर्स प्रेजेंट्स सारा तारिणी पावर्ड बाय अजय टूथब्रश। आज राती 9टा केवल तरंगरे।